নমস্কার, পয়েন্ট টু পয়েন্টকু স্বাগত করছি মৌসক। আজি আম সহ এমি জনে ব্যক্তি অনেক আমার অতিথি অনেক পয়েন্ট টু পয়েন্টর সে হচ্ছেন রক্ষক নায়ক। তাঁকর কবিতা হচ্ছে রক্ষক, শব্দ হচ্ছে নায়ক। স্বাগত করা রক্ষবাবু, আপনার স্বাগত করছি নমস্কার নমস্কার। পয়েন্ট টু পয়েন্টকু। রক্ষকর অর্থ এবং তাকে আপনার কবি হিসাবে কমি দেখছেন? ରକ୍ଷକର ଅର୍ଥ ହେଲା ତ ଯିଏ ରକ୍ଷା କରେ। ବିଭିନ୍ନ ଲୋକ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ରକ୍ଷା କରିଥାନ୍ତି। ଏଇ ଯେଉଁ ମୋ ନାଁଟି ରକ୍ଷକ ହେଇଛି, ପ୍ରକୃତିରେ ସେଥିପାଇଁ ମୁଁ ଦାୟୀ ନୁହେଁ। ବାପା ମା ମାନେ ନାଁ ଦେଇଛନ୍ତି ରକ୍ଷକ, ଏମିତି ଅନେକଙ୍କର ନାଁ ବାପା ମା ଦେଇଥାନ୍ତି, କିନ୍ତୁ ସେ ନାଁଟି ମୁଁ କେତେ ଦୂର ମୁଁ ସାର୍ଥକ କରୁଛି ତାହା ନିର୍ଭର କରୁଛି ମୋର କାର୍ଯ୍ୟକ୍ରମ ଉପରେ। ଯଦି ମୁଁ ନାଁଟିକୁ ସାର୍ଥକ କରିପାରିଲି, ମୋତେ ତ ବାପା ମାନେ ବାପା ଯେଉଁ ନାଁ ଦେଇଛନ୍ତି ସେ ମୁଁ ନିଜକୁ ଧନ୍ୟବାଦ କରିବି ଯେ ବାପା ଯେଉଁ ନାଁ ଦେଇଥିଲେ ଅନ୍ତତଃ ମୁଁ ସେହି ଅନୁସାରେ ନିଜକୁ ଗଢ଼ିପାରିଲି। ଗଢ଼ିପାରିଛନ୍ତି ଆପଣ ପିଲାବେଳୁ କବିତା ଲେଖୁଥିଲେ? ହଁ, ପିଲାବେଳୁ ପିଲାବେଳୁ ଲେଖୁଥିଲେ, ସ୍କୁଲରେ ମଧ୍ୟ କବିତା ଲେଖୁଥିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଅନେକ ଥର ଗାଳି ଶୁଣିବାକୁ ପଡ଼ିଛି। କବିତାକୁ କାହିଁକି ଭଲ ପାଇଲେ? ମୁଁ ଦେଖିଲି କବିତା ଆପେ ଆପେ ଆସିଗଲା। ମୋ କବିତା ଲେଖିବାକୁ ମୁଁ କେବେ ତ ଇଚ୍ଛା କରିନଥିଲି। ମୁଁ ଦେଖିଲି ଆମ ସାଙ୍ଗମାନେ କିଏ ଭଲ ଖେଳୁଛି, କିଏ ଭଲ ଗୀତ ଗାଉଛି, କିଏ ଭଲ ନାଚୁଛି, କିଏ ଭଲ ଭାଷଣ ଦେଇପାରୁଛି। ମୁଁ ଦେଖିଲି ମୋ ଦ୍ୱାରା କିଛି ହେଉନି, କେବଳ କବିତା ଲେଖି ହେଉଛି। ଯେଉଁଟା ମୋ ଦ୍ୱାରା ସ୍ୱଚ୍ଛନ୍ଦ ହେଲା, ମୁଁ ଯେଉଁଦ୍ୱାରା ନିଜକୁ ସହଜ ମନେ କଲି, ମୁଁ ତାକୁ ସେଇ ସେଇ ମାଧ୍ୟମଟିକୁ ଆପଣେଇଲି। ଆକ୍ଚୁଆଲି ନିଜକୁ ପ୍ରକାଶ କରିବା ପାଇଁ ସମସ୍ତଙ୍କର ଗୋଟେ ମାଧ୍ୟମ ଦରକାର। ମୁଁ ଦେଖିଲି କବିତାଟି ହିଁ ମୋ ପାଇଁ ଏକମାତ୍ର ମାଧ୍ୟମ ଯାହା ଅନ୍ତତଃ ସ୍ୱାଭାବିକ ଭାବରେ ସ୍ୱତଃସ୍ଫୂର୍ତ୍ତତା ସହିତ ମୋ ପାଖରେ ପହଞ୍ଚିଛି। ଯେହେତୁ ଏଭଳି ଏକ ମାଧ୍ୟମ ଭାବରେ ପହଞ୍ଚିଛି, ତେଣୁ ତାକୁ ଲାଳନ ପାଳନ କରିବା ନିଜର କର୍ତ୍ତବ୍ୟ ବୋଲି ଭାବିଲି ଏବଂ କବିତା ଲେଖିଲି। କୁହାଯାଏ ଜଣେ କବି ପ୍ରେମିକ ହୋଇନଥିଲେ କବିତା ଆସେ ନାହିଁ। ପ୍ରେମିକ ହେବାକୁ ତ ବାଧ୍ୟ, ପ୍ରେମ ନଥିଲେ ଜଣେ ଭଲ ନ ପାଇଲେ ସେ କେମିତି କବିତା ଲେଖିବ? ଭଲ ପାଇବାକୁ ତାକୁ ଆପଣ ସୀମିତ ଅର୍ଥରେ, ସଂକୀର୍ଣ୍ଣ ଅର୍ଥରେ ଗ୍ରହଣ କରିବେନି। ଗାଁକୁ ଭଲ ପାଇବ, ଦେଶକୁ ଭଲ ପାଇବ, ଜାତିକୁ ଭଲ ପାଇବ, ନିଜକୁ ଭଲ ପାଇବ, ପ୍ରକୃତିକୁ ଭଲ ପାଇବ। ଭଲ ପାଇବା ଲକ୍ଷଣ ଯାହା ପାଖରେ ଅଛି ତାକୁ ସାରା ପୃଥିବୀକୁ ଭଲ ଲାଗିବ। ତା ଭିତରେ ବ୍ୟକ୍ତି ଆସିପାରେ, ପ୍ରକୃତି ଆସିପାରେ, ସମୟ ଆସିପାରେ, ସମାଜ ଆସିପାରେ। ଭଲ ପାଇବା ତା'ର ଗୁଣ ଏବଂ ଲକ୍ଷଣ। ଭଲ ପାଇବା ନଥିଲେ ଜଣେ କବିତା ଲେଖିପାରିବ ନାହିଁ ବୋଲି ମୋର ଧାରଣା। କେବଳ କବିତା ନୁହେଁ, ଭଲ ପାଇବା ନଥିଲେ ଜଣେ ଭଲ ମଣିଷ ବି ହେଇପାରିବନି। କବିତା ତ ପରବର୍ତ୍ତୀ କଥା, ଭଲ ଖେଳାଳି ବି ହେଇପାରିବନି, ଭଲ ମଣିଷ ବି ହେଇପାରିବନି, ଭଲ ଅଫିସର ବି ହେଇପାରିବନି। ତେଣୁ ଭଲ ପାଇବା ସମସ୍ତଙ୍କର ଭିତରେ ନିହାତି ରହିବା ଦରକାର। କିନ୍ତୁ କବିତା ଯେହେତୁ ଏକ ଲଳିତ କଳା, ହୃଦୟର କଥା, ସମୟର କଥା କୁହାଯାଏ, ଭଲ ପାଇବାଟା ବୋଧହୁଏ ଜଣଙ୍କ ପାଖରେ ବେଶୀ ଥିଲେ ଏବଂ ତାକୁ ଗଭୀର ଭାବରେ ସେ ମନନଶୀଳତା ସହିତ ଯଦି ଭିତରେ ଥିବ, ତାହେଲେ ତାହା କବିତାକୁ ଆହୁରି ଭାବପ୍ରବଣ କରିବ। ଆପଣଙ୍କର ପ୍ରଥମ କବିତା? ପ୍ରଥମ କବିତା ବହୁ, ସେ ପ୍ରଥମ କବିତା ମୋ ପାଖରେ ନାହିଁ, କାରଣ ଯେତେବେଳେ ମୁଁ କବିତା ଲେଖୁଥିଲି ହାଇସ୍କୁଲ ବେଳେ କବିତାରେ ଲେଖି ଲୁଚେଇକି ରଖୁଥିଲି। କୌଣସି ଏକ ରଫ୍ ଖାତା ଭିତରେ ହେଉ କି କୌଣସି ଭୂଗୋଳ ବହି ଭିତରେ ହେଉ, ଲୁଚେଇକି ରଖୁଥିଲି। ଏଇଥିପାଇଁ ଯେ କବିତା ଲେଖିବାଟାକୁ ଅନେକ ସମୟରେ ନା ଶିକ୍ଷକମାନେ ଗୁରୁଜନମାନେ କି ପସନ୍ଦ କରୁନଥିଲେ। ତେଣୁ ଲୁଚେଇ ଲୁଚେଇ ଏ କଳାଟି ମୁଁ ଅକ୍ତିଆର କରିଛି, ଆୟତ୍ତ କରିଛି। ତେଣୁ ପ୍ରଥମ କବିତା ବୋଧହୁଏ ମୋର ନଥିବ, ତା ଭାଗ୍ୟ ନିଶ୍ଚିନ୍ତରେ ସେଇ ଅବସ୍ଥାରେ ରହିଯାଇଥିବ। ପରବର୍ତ୍ତୀ ସମୟରେ, ଇନଫ୍ୟାକ୍ଟ ମୁଁ କଲେଜକୁ ଆସିଲା ପରେ କବିତାଟି ପ୍ରକାଶିତ ହେଲା ଏବଂ ପ୍ରକାଶ କରିବାକୁ ଦେଲି। ମୁଁ କଲେଜ ପରଠୁ ମୁଁ ନିୟମିତ ଭାବରେ କବିତା ଲେଖୁଛି। ଯେ ପ୍ରଥମ ଯେଉଁ କବିତାଟି ଆପଣଙ୍କୁ ପ୍ରକାଶ ପାଇଲା, ସେ କବିତା ଆପଣଙ୍କର ଯଦି ମନେ ଥିବ ତାହେଲେ? ସେ କବିତା ମନେ ନାହିଁ, ମୁଁ ବିଜେପି ଜେନେରାଲ ହସ୍ପିଟାଲ ଥିଲାବେଳେ ପ୍ରଥମ କବିତା ସେ ଗୋଟେ ୱାଲ୍ ମାଗାଜିନ୍, ସେଇ ମାଗାଜିନ୍ରେ ପ୍ରକାଶ ପାଇଥିଲା। ସେଥିପାଇଁ ବିଜେପିରେ ଭଲ ପରିବେଶ ଥିଲା, ତେଣୁ ସେ ଆଧୁନିକ କବିତାର ଜଣେ ପ୍ରମୁଖ ସ୍ରଷ୍ଟା ଗୁରୁପ୍ରସାଦ ମହାନ୍ତି ଥିଲେ ଅଧ୍ୟକ୍ଷ, ଏବଂ ଚନ୍ଦ୍ରଶେଖର ରଥ, ମହାପାତ୍ର ନୀଳମଣି ସାହୁ, ବିଭୂତି ପଟ୍ଟନାୟକ, ଚିନ୍ତାମଣି ବେହେରା, ହରପ୍ରସାଦ ପରିଚା ପଟ୍ଟନାୟକ, ପ୍ରଫୁଲ୍ଲ ତ୍ରିପାଠୀ, ଏମିତି ଅନେକ କବି ଲେଖକ, ଚନ୍ଦ୍ରଶେଖର ରଥ, ବହୁତ କବି ଲେଖକ ଥିଲେ।
ଯେଉଁମାନଙ୍କୁ ଆମେ ଆଗରୁ ଅକ୍ଷର ଦେଖୁଥିଲୁ ଆଖିରେ ଦେଖିଲୁ ସେମାନଙ୍କର ସହିତ ସିଧାସଳଖ ସମ୍ପର୍କ ନହେଲେ ମଧ୍ୟ ତାଙ୍କୁ ଦେଖିଲେ ପ୍ରେରଣା ଲାଗୁଥିଲା। ସେହି ସମୟରେ ମୁଁ କବିତା ବିଶେଷ ଭାବରେ ସେମାନଙ୍କ ଦ୍ୱାରା ପ୍ରେରିତ ହୋଇଛି, ଯଦିଓ ବ୍ୟକ୍ତିଗତ ଭାବରେ ପ୍ରତ୍ୟକ୍ଷ ଭାବରେ ସେମାନଙ୍କର ବିଶେଷ ସଂସ୍ପର୍ଶରେ ମୁଁ ଆସିପାରିନଥିଲି। ଗୋଟେ ଡକ୍ଟର ବାବୁ, ଯେଉଁ ଯେତେବେଳେ ଜଣେ ସାହିତ୍ୟିକ ହଉ ବା ଲେଖକ ହଉ ବା କବିତା ହଉ, ତାର କବିତାକୁ ଯେତେବେଳେ ଆଦୃତ ମିଳେ, ଲୋକଙ୍କ ଭିତରେ ଭଲ ପାଇବା ଆସେ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କବିକୁ ଯେତେବେଳେ ଗୋଟେ ସମ୍ମାନ ମିଳେ କୌଣସି ଉତ୍ସବରେ, ସେ ଛୋଟ ଉତ୍ସବ ହଉ ବଡ଼ ଉତ୍ସବ ହଉ, ଯେତେବେଳେ ସମ୍ମାନ ମିଳେ, ସେତେବେଳେ କ'ଣ ଅନୁଭବ ହୁଏ ଆପଣଙ୍କ ଭିତରେ? ଶୁଣନ୍ତୁ, କବି କ'ଣ, ଯେକୌଣସି ଲୋକକୁ ଯଦି ପ୍ରଶଂସା କରାଯାଏ ସମ୍ମାନ କରାଯାଏ ତାକୁ ଭଲ ଲାଗେ, ଭଲ ଲାଗିବ ସ୍ୱାଭାବିକ। ଆପଣଙ୍କର କୌଣସି କାର୍ଯ୍ୟକୁ ଯଦି କେହି ପ୍ରଶଂସା କଲା ନିଶ୍ଚିନ୍ତରେ ଆପଣଙ୍କୁ ଭଲ ଲାଗିବ। ତେଣୁ କବିଟି ତ ନିଶ୍ଚିନ୍ତରେ ସେଇ ଗୁଣ, ସାଧାରଣ ମଣିଷର ଗୁଣ ଧାରଣ କରିଛି, ତାକୁ ଭଲ ଲାଗିବ, ଭଲ ଲାଗିବ, ଏବଂ ସେ ଲାଗିବ ମୁଁ ଯେଉଁ କବିତା ଲେଖୁଥିବା ଯେଉଁ କାର୍ଯ୍ୟଟି କରୁଛି ତାକୁ ପ୍ରଶଂସା ମିଳୁଛି, ସ୍ୱୀକୃତି ମିଳୁଛି, ତାକୁ ଆହୁରି ଆଗକୁ ଯିବାକୁ ପ୍ରେରଣା ମିଳିବ। ଓଡ଼ିଶାରେ ସାହିତ୍ୟ କରି କବିତା କରି କୌଣସି ଆର୍ଥିକ ତ ଲାଭ କିଛି ମିଳେନି, ଏଥିରେ କେବଳ ଆତ୍ମସନ୍ତୋଷ ମିଳେ। ସେ ଆତ୍ମସନ୍ତୋଷ ସହିତ ଯଦି ଅନ୍ୟ କୌଣସି ବ୍ୟକ୍ତିର ପ୍ରଶଂସା ସ୍ୱୀକୃତି ସମ୍ମାନ ମିଳେ, ସେ ଆତ୍ମସନ୍ତୋଷଟି ଆହୁରି ବଢ଼ିଯାଏ, ଏବଂ ଆହୁରି କବିତା ଲେଖିବାକୁ ଆହୁରି କୌଣସି ଏକ ସର୍ଜନଶୀଳ କାମରେ ଆଗେଇ ଯିବା ପାଇଁ ଗୋଟେ ଉତ୍ସାହ ମିଳେ, ସେଇଠି ମିଳେ। ରଖିବାକୁ ଯେତେବେଳେ ଆପଣଙ୍କ କବିତାକୁ ଅନେକ ପ୍ରଶଂସା ତ ମିଳିଛି ନିଶ୍ଚିତ, କିଛି ନିନ୍ଦୁକ ମଧ୍ୟ ଥିବେ, ନିନ୍ଦୁକଙ୍କୁ ନେଇ ଆପଣ କ'ଣ କହିବେ? ନିନ୍ଦୁକ ବେଳେବେଳେ ସେ ନିନ୍ଦାର ଆପଣ ଖୋଜିବାକୁ ପଡ଼ିବ, ନିନ୍ଦାର କାରଣଟି କ'ଣ। ମୋତେ ଲାଗେ ବେଳେବେଳେ ଗୋଟେ ଗୋଟେ ନିନ୍ଦା ପରୋକ୍ଷରେ ଆପଣଙ୍କ ପ୍ରତି ସ୍ୱୀକୃତି, ଯଦି ନିନ୍ଦାଟି ଈର୍ଷାରୁ ଆସିଥିବ ତାହେଲେ ନିଶ୍ଚିନ୍ତ ଭାବେ ସ୍ୱୀକୃତି। ଯଦି ନିନ୍ଦା ସମ୍ପୂର୍ଣ୍ଣ ରୂପେ ପିଓର ଥିବ ତାହେଲେ ଆପଣଙ୍କୁ ସଜାଡ଼ିବା ପାଇଁ ଗୋଟେ ବାଟ ମିଳିବ। ତେଣୁ ନିନ୍ଦା ଅନେକ ସମୟରେ ଜଣେ କବି ପାଇଁ ଆଗକୁ ଯିବାକୁ ବାଟ ଦେଖାଏ, କିନ୍ତୁ ମୋ ଜୀବନରେ ମୁଁ ବିଶେଷ ନିନ୍ଦା ପାଇନି, ପ୍ରଶଂସା ବିଶେଷ ନଥାଇ ପାଇ ଥାଇପାରେ ନ ପାଇପାରେ ସେ ଅଲଗା କଥା, ନିନ୍ଦା ବିଶେଷ ପାଇନି। କାରଣ କବିତା ବହୁତ ଲୋକ ପସନ୍ଦ କରିଛନ୍ତି, ଯଦି କେଉଁ ଧାରାରେ ମୁଁ ଲେଖୁନଥିବି ଅନ୍ୟ ଧାରାର କବିମାନେ କହୁଥିବେ ଯେ ଇଏ ଆମ ଧାରାରେ ଲେଖୁ ନାହିଁ, ତାହା ନିନ୍ଦା ନୁହେଁ, ତାହା ଏକ ସମାଲୋଚନା ହେଇପାରେ, ନିନ୍ଦା ନୁହେଁ, ବରଂ ନିନ୍ଦା ମିଳିଲେ ବି କିଛି କ୍ଷତି ନାହିଁ, କାରଣ ଏହା ପରୋକ୍ଷରେ ଏକ ସ୍ୱୀକୃତି। ବୋଲେ ଏତେ କବି କବି ଲେଖୁଛନ୍ତି, ଏତେ କବିତା ଥାଉ ଥାଉ, ଜଣେ ଯଦି ମୋତେ ପଏଣ୍ଟ ଆଉଟ୍ କରୁଛି, ମୋ କବିତାକୁ ନିନ୍ଦା କରୁଛି, ତା ଅର୍ଥ ସେ ପ୍ରଥମ ପର୍ଯ୍ୟାୟରେ ମୋତେ ସ୍ୱୀକୃତି ଦେଲା, ମାନେ ଆପଣଙ୍କ କବିତାକୁ ସେ ବାରମ୍ବାର ପଢିଛି, ନିନ୍ଦା କରୁଛି ନା, ତେଣୁ ତାକୁ ମୁଁ ସ୍ୱୀକୃତି ଭାବରେ ଗ୍ରହଣ କରିବି, ଏବଂ ସେଥିରେ କିଛି କ୍ଷତି ନାହିଁ। ବରଂ ଯଦି ତା କଥାରେ କିଛି ଷ୍ଟ୍ରେଙ୍ଗ ଥିବ, ଶକ୍ତି ଥିବ, ତାହା ମୁଁ କବିତାକୁ ଆହୁରି ପରବର୍ତ୍ତୀ ସମୟରେ ନିଜକୁ ସଜାଡ଼ିବା ପାଇଁ ମୋତେ ମାର୍ଗଦର୍ଶନ ମିଳିବ, ବାଟ ମିଳିବ। ଆପଣ ଏତେ କବିତା ଲେଖିଛନ୍ତି, ଆପଣ ନିଜେ ଲେଖୁଛନ୍ତି, କିନ୍ତୁ ଆପଣଙ୍କୁ ଆତ୍ମସନ୍ତୋଷ କରିବା ଭଳି କେଉଁ କବିତାଟି ଥିଲା ଏପର୍ଯ୍ୟନ୍ତ? କୌଣସି କବିତା ସମ୍ପୂର୍ଣ୍ଣ ରୂପେ ଆତ୍ମସନ୍ତୋଷ ଦେଇନାହିଁ। ମୁଁ ସବୁବେଳେ କୁହେ ମୁଁ କବିତା ଶବ୍ଦରେ ଲେଖୁଛି, କିନ୍ତୁ କବିତା ହେଉଛି ଶବ୍ଦ ନିରପେକ୍ଷ, କୌଣସି ଏକ ଭାବନା ମନକୁ ଆସିଲେ କବିତା ଆକାରରେ ଆଲୋକିତ ହୋଇଯାଏ ମନ ଭିତରେ, ତାକୁ ମୁଁ ଶବ୍ଦରେ ରୂପ ଦେବାକୁ ଚେଷ୍ଟା କରେ, କିନ୍ତୁ ସେଇ ଯେଉଁ କବିତା ମୁଁ ଶବ୍ଦରେ ପ୍ରକାଶ କରେ ତାହା ସମ୍ପୂର୍ଣ୍ଣ ରୂପେ ଶବ୍ଦରେ ଆସେ ନାହିଁ। ଯଦି 50% ଯଦି କବିତା ମୋ ମନ ଭିତରର କବିତା ଯଦି 50% ଶବ୍ଦ ମାଧ୍ୟମରେ ପ୍ରକାଶ କରିପାରିଲି ତାହା ବଡ଼ କଥା। ଏବଂ ଅନେକ ସମୟରେ ନିଜ ଭିତରର ଅସନ୍ତୋଷ ଭଲ ସମ୍ପୂର୍ଣ୍ଣ ରୂପେ କବିତା ନ ଲେଖିପାରିବାର ଅସନ୍ତୋଷ ବିଫଳତା ବାରମ୍ବାର କବିତା ଲେଖିବାକୁ ପ୍ରେରଣା ଦିଏ। ତେଣୁ କୌଣସି କବିତା ନିର୍ଦ୍ଦିଷ୍ଟ କବିତା ସନ୍ତୋଷ ଦେଇଛି ମୁଁ କହିପାରିବିନି, ସବୁ କବିତା ସନ୍ତୋଷ ଦେଇଛି, ତା ଭିତରେ ଗୋଟେ ଶାଶ୍ୱତ ଗୋଟେ ଚିରନ୍ତନ ଅସନ୍ତୋଷ ବୋଧ ବି ରହିଛି। ଯଦି ଅସନ୍ତୋଷ ବୋଧ ନଥାନ୍ତା ତାହେଲେ ମୁଁ ପରବର୍ତ୍ତୀ କବିତା ଲେଖୁନଥାନ୍ତି, ବାରମ୍ବାର ଆସନ୍ତା ନାହିଁ। ଗୋଟେ କଥା, ଆପଣ ଅନେକ ପୁରସ୍କାର ପାଇଛନ୍ତି, ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଆପଣଙ୍କୁ ପାଇଛି ମିଳିଛି। ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଯେଉଁ କବିତାଟି ଚୟନ କରାଯାଇଥିଲା, ତାକୁ କେବେ ଏବଂ କେଉଁ ଢଙ୍ଗରେ ଆପଣ ଉପସ୍ଥାପନ କରିଥିଲେ? ମୋର କବିତା ତ ନିର୍ଦ୍ଦିଷ୍ଟ ବ୍ୟବଧାନରେ କବିତା ବହି ପ୍ରକାଶ ପାଇଚାଲିଛି,
ଇଏ ଗୋଟେ କବିତା ବହି ଅସରଣ କି ଅନ୍ତାକ୍ଷରୀ, ତା 2011 ପ୍ରକାଶ ପାଇଥିଲା। 2011 ପୂର୍ବରୁ ବିଭିନ୍ନ ସମୟରେ ଲେଖା ହେଇଯାଇଥିବା କିଛି କବିତା, ଆରାଉଣ୍ଡ ବୋଧେ 70 ଖଣ୍ଡ କବିତା ହେବ, 70 କବିତାର ଏକ ସଂକଳନ ହେଉଛି ଅସରନ୍ତି ଅନ୍ତାକ୍ଷରୀ। ନିଶ୍ଚିତ 2011 ପୂର୍ବରୁ ଲେଖିଥିଲି ଏବଂ 2013 ଏହା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଲା। ତେଣୁ ଯଦି ପୁରସ୍କାର ଚୟନକର୍ତ୍ତାମାନେ ମୋର କବିତା ବହିକୁ ପସନ୍ଦ କଲେ, ତେଣୁ ସ୍ପେସିଫିକାଲି ନିର୍ଦ୍ଦିଷ୍ଟ ଭାବରେ ଇଏ ବହି ଲେଖିବା ପାଇଁ ବିଶେଷ ଧ୍ୟାନ ଦେଇନି। ବିଭିନ୍ନ ସମୟରେ ମୋର ପ୍ରକାଶିତ କବିତା ଯାହା ଲେଖୁଛି ତାକୁ ସଂକଳିତ କରିକିରି ବହି ପ୍ରକାଶ ପାଇଲି। ଇଏ ସେମିତି ଗୋଟେ ବହି ଥିଲା, କିନ୍ତୁ ଇଏ ବହିର ଭାଗ୍ୟ ଭଲ କି ମୋର ଭାଗ୍ୟ ଭଲ, ଇଏ ବହି ମୋ ମତେ ଆଣି ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ଦେଲା। ତେଣୁ ନିଶ୍ଚିନ୍ତରେ ବହିଟି ମୋ ପାଇଁ ଲକି ଭାଗ୍ୟବାନ ସାବ୍ୟସ୍ତ ହେଇଛି। ଆପଣ ଚିନ୍ତା କରିନାହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ? ପୁରସ୍କାର ପାଇଁ କ'ଣ ଚିନ୍ତା କରାଯାଏ? ପୁରସ୍କାର ପାଇଁ ଚିନ୍ତା କରିନି, କିନ୍ତୁ କବିତା ବି କବିତା ଲେଖିବା ପାଇଁ ଏତେ କବିତା ଅଛି ଲେଖିବା ପାଇଁ, ଅନ୍ୟ କଥା ଚିନ୍ତା କରିବା ପାଇଁ ସମୟ ହେଉନି। ନିଜର ସଂସାର, ନିଜର ଚାକିରି, ନିଜର ବୃତ୍ତି, ନିଜର ପ୍ରବୃତ୍ତି, ଏବଂ ଏତେ କବିତା ଲେଖିବା ପାଇଁ ଅଛି ଯେ ମୁଁ ଲେଖିପାରୁନି। ଅନେକ ସମୟରେ ତାହା ମୋତେ ବେଳେବେଳେ ହତାଶ ଲାଗେ ଯେ ମୁଁ ଏତେ କାହିଁ ଲେଖିପାରୁନି। ଅନେକ କବିତା ମନ ଭିତରେ ରହୁଛନ୍ତି, ତାକୁ ପ୍ରକାଶ କରିବା ପାଇଁ ସେମାନେ ନିଜ ଭିତରେ ବାଧ୍ୟ କରୁଛନ୍ତି ବା କଳି କରୁଛନ୍ତି, ଅର୍ଦଳି କରୁଛନ୍ତି, ତାକୁ ମୁଁ କବିତା ଲେଖିପାରୁନି। କବିତା ଜଣେ ଲେଖି ଚାଲିବ, ବିଭିନ୍ନ ପ୍ରଶଂସା ଆସିବ, ପୁରସ୍କାର ଆସିବ, ସେଥିପାଇଁ ନିର୍ଦ୍ଦିଷ୍ଟ ରୂପରେ କୌଣସି ଏକ ପୁରସ୍କାରକୁ ଆଖି ଆଗରେ ରଖି ପୃଥିବୀରେ କେହି କବିତା ଲେଖନ୍ତି ନାହିଁ। ଯଦି କବିତାର ଦମ୍ ଥିବ, କବିତାର ଗ୍ରହଣୀୟତା ଥିବ ଏବଂ ଅନୁକୂଳ ପରିବେଶ ଥିବ ଏବଂ ଚୟନକର୍ତ୍ତାମାନେ ସାଧୁ ଥିବେ, ନିରପେକ୍ଷ ଥିବେ, ତାହେଲେ ନିଶ୍ଚିତ ପୁରସ୍କାର ମିଳିବ। କାର୍ଯ୍ୟାଳୟ, ଭାର୍ଯ୍ୟାଳୟ ଏବଂ ତା ଭିତରେ କବିତା କେମିତି ସମନ୍ୱୟ ରହିଛି ଆପଣଙ୍କର? ତା ଭିତରେ ପରସ୍ପର ଭିତରେ ସହାବସ୍ଥାନ ଚାଲିଛି, ଚାକିରି ଚାଲିଛି। ମୁଁ କେବେ ବି ଚାକିରିରେ ମୋର ବୃତ୍ତିକୁ ଅବହେଳା କରିନି, ବୃତ୍ତିଗତ ଅନେକ ପ୍ରଶଂସା ମିଳିଛି, ସଂସାର ତା ବାଟରେ ଚାଲିଛି। ମୋତେ ଲାଗେ କବିତା ପାଇଁ ସଂସାର କି ବୃତ୍ତି ଏବେ ଅନ୍ତରାୟ ହେବେନି, କାରଣ ସଂସାର ଏବଂ ବୃତ୍ତିରୁ ଜୀବନରୁ ଅନେକ ଉପାଦାନ ମିଳେ ଯାହା କବିତାକୁ ସମୃଦ୍ଧ କରିଥାଏ। ଜଣେ ତ ଖାଲି ବେକାର ବସିଲେ କିଛି କାମ ନ କଲେ କବିତା ଲେଖିପାରିବନି, ଯେତେ ଜଣଙ୍କର ସମାଜ ସହିତ ମିଶିବ, ବିଭିନ୍ନ ଲୋକଙ୍କ ସହିତ ମିଶିବ, ବିଭିନ୍ନ ସମୟ ସହିତ ମିଶିବ, ବିଭିନ୍ନ ସାମାଜିକ ସ୍ଥିତି ସହିତ ଆଙ୍ଗିକ ଓ ଆତ୍ମିକ ଭାବରେ ମିଶିପାରିବ, ତା'ର ଚିନ୍ତା ଓ ଚେତନା ଆହୁରି ପରିଚ୍ଛନ୍ନ ହେବ, ପ୍ରସାରିତ ହେବ ଏବଂ ସେ ନିଜର ଲେଖା ପାଇଁ ଖୋରାକ ପାଇପାରିବ, ଉପାଦାନ ପାଇପାରିବ। ତେଣୁ ଏମିତି ଦେଖିବାକୁ ଗଲେ ସଂସାର ଏବଂ ପରିବାର, ସଂସାର ବୃତ୍ତି ମୋ କବିତାକୁ ସମୃଦ୍ଧ କରିଛନ୍ତି, କବିତା ମୋ କବିତା ସେମାନଙ୍କ ପାଖରେ ଋଣି। ଘରୁ କେମିତି ସହଯୋଗ ମିଳୁଛି? ଘରୁ ନିଶ୍ଚିତ ସହଯୋଗ ମିଳୁଛି ଏବଂ ଖୁସିର କଥା ଯେ ମୋର ପତ୍ନୀ ଜଣେ ଅଧ୍ୟାପିକା, ଓଡ଼ିଆ ଭାଷା ଓ ସାହିତ୍ୟର ଅଧ୍ୟାପିକା, ନିଶ୍ଚିତ ଭାବରେ ଘରେ ଏକ ସାରସ୍ୱତ ଏବଂ ଶୈକ୍ଷିକ ବାତାବରଣ ରହୁଛି ଯାହାକି କବିତା ଲେଖିବା ପାଇଁ, ସାହିତ୍ୟ ଚର୍ଚ୍ଚା କରିବା ପାଇଁ, ବୌଦ୍ଧିକ ବିମର୍ଶ କରିବା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଛି, ସେଥିପାଇଁ ମୁଁ ଭାଗ୍ୟବାନ। ଆପଣଙ୍କର ଯେଉଁ ବର୍ତ୍ତମାନର ଯେଉଁ କବିତା ଆମ ମାଧ୍ୟମରେ ଦର୍ଶକଙ୍କୁ ଗୋଟେ କବିତା ଶୁଣିବାକୁ ଚାହୁଁଛି, କବିତାର ଶୀର୍ଷକ ହେଉଛି ଗାନ୍ଧୀ ମଣିଷ। ମୁଁ ଭକ୍ତ ନୁହେଁ, ନାଇଁ ବି ଭଜନ ଜଣାଣ ନାମ ସଂକୀର୍ତ୍ତନରେ, ମୁଁ ଜଣେ ପ୍ରେମିକ ଯେ ତୁମ ପ୍ରେମରେ ପଡ଼ିଲା ପରଠୁ କେବଳ ଉର୍ଦ୍ଧ ଉଡ଼ାଣରେ, ତୁମକୁ ଦେବତା ବନାଇ ଦୂରେଇ ଦିଆଗଲା, ତୁମକୁ ଦେବତା ବନାଇ ଦୂରେଇ ଦିଆଗଲା, ତୁମକୁ ପ୍ରତିମା ବନାଇ ପର କରାଗଲା, ମୁଁ ସେ ଘୋରେ ନାହିଁ, ଦ୍ରୋହୀ ବୋଲି ଘୋଷିତ ହୁଏ ପଛେ ଏ ପ୍ରପଞ୍ଚ ପତନକୁ ପସନ୍ଦ କରିପାରୁନି, ତୁମଠି ଦେଖିଛି ଅନେକ ଗୁଣ ଅବିଗୁଣ, ଦୋଷ ଦୁର୍ବଳତା ଅଧୁରାପର, ଅସ୍ଥିରତା ଅସହାୟତା ଅନ୍ତର୍ଜ୍ୱଳନ, କେତେ ସବୁ ବିଫଳତା ବୈକଲ୍ୟ ବେବନ୍ଦୋବସ୍ତ, ତାହା ହିଁ ମୋ ପ୍ରେମାକର୍ଷଣ କାରଣ, ଯେବେ ଯେବେ ଭୋଗିଛି ଅକୁଳାନପଣ,
ଯେବେ ଯେବେ ଭୋଗିଛି ଅକୁଳାଣପଣ ଭେଟିଛି ନିଜ ଭିତରେ ଅଗଣନ ଅଧାଗଣା ମୂର୍ତ୍ତି ଅଗଣାରେ ଲୁହ କାନ୍ଦର ଧୂନ ଯେବେ ଯେବେ ଅନୁଭବିଛି ମୁଁ ସୁଅ ମୁହଁରେ ପତରଟିଏ କ୍ଷୟ ହେବା ହିଁ କପାଳରେ ଲେଖା ପରାଜୟ ପାଲଟିଛି ଜୀବନର ଲୟ ସେତେବେଳେ ତୁମକୁ ଲୁଡ଼ିଛି ପାଇଛି ଅଜସ୍ର ଅଭୟ। ଏତେ ଦୁର୍ବଳତା ସତ୍ତ୍ୱେ ଜଣେ ଯେପରି ଦୁର୍ଗ ହୋଇପାରେ ମାମୁଲି ମାଟିରେ ମହାକାଳ କିପରି ତାର ଇପ୍ସିତ ଲକ୍ଷ୍ୟର ମଞ୍ଜି ପୋତି ଥାଇପାରେ ସବୁ ପାଇଛି ତୁମ ଜୀବନରେ। ଯେତେବେଳେ ଭାଙ୍ଗି ପଡ଼ିଛି ତୁମକୁ ଭାବିବା ମାତ୍ରେ ଅଣ୍ଟା ସଳକ ହେଇଛି ଏଇଥିପାଇଁ କି ତୁମକୁ ଦେବତା ବୋଲି କୁହାଯାଉଛି। ହେଲେ ତୁମେ ଥିଲ ଏବେ ବି ଅଛ କିନ୍ତୁ ଦେବତା ବୋଲି କ'ଣ କିଛି ଅଛି। ତୁମେ ବାଦ ହୁଏ କି ବେଦ କି ପ୍ରବାଦ ମୋର ସେଥିରେ ଯାଏ ଆସେ ନାହିଁ। ମୁଁ ଜାଣେ ତୁମେ ଜଣେ ମଣିଷ ହେବାକୁ ଆଜୀବନ ସାଧନା କରିଛ। ମୁଁ ଜାଣେ ତୁମେ ଜଣେ ମଣିଷ ହେବାକୁ ଆଜୀବନ ସାଧନା କରିଛ ଏବଂ ପ୍ରାୟ ସଫଳ ହୋଇଛ। ଏହାକୁ ବଡ଼ ଆଉ କ'ଣ ଅଛି ଆମ ଦେଖନ୍ତ ଦୃଶ୍ୟାବଳୀରେ। ଗାନ୍ଧୀ ମଣିଷ କବିତା ଏ କବିତା ପ୍ରକାଶ ପାଇସାରିଲାଣି ନା ପାଇବାକୁ ଯାଉଛି ସଂକଳନରେ ପ୍ରକାଶ ପାଇବ। ଗାନ୍ଧୀଙ୍କ ସମ୍ପର୍କରେ ଗୋଟେ ସ୍ପେଶାଲ ସଂକଳନ ହେଉଛି ତାପରେ ସ୍ପେଶାଲ ମୁଁ ଲେଖିଥିଲି। ଏଥିରେ କହିବାକୁ ଚାହୁଁଛି ଗାନ୍ଧୀ ଦେବତା ନୁହେଁ, ଗାନ୍ଧୀ ଆମରି ଭଳି ଜଣେ ମଣିଷ ଏବଂ ସମସ୍ତେ ଗାନ୍ଧୀ ହେଇପାରିବେ। ଯଦି ଗାନ୍ଧୀକୁ ଦେବତା ବୋଲି କୁହାଯାଏ ଦେବତା ବହୁତ ଦୂରେଇଯିବ। ଗାନ୍ଧୀଙ୍କର ସମସ୍ତ ଦୋଷ ଦୁର୍ବଳତା ଇମ୍ପରଫେକ୍ସନ୍ ଥିବା ସତ୍ତ୍ୱେ ବି ସେ ଗୋଟେ ପରଫେକ୍ଟ ମଣିଷ ହେଇପାରିଲେ। ତେଣୁ ତାଙ୍କଠୁ ଆହୁରି ମାନେ ପ୍ରାରମ୍ଭରୁ ଆହୁରି ବହୁ ଗୁଣାବଳୀରେ ଲୋକମାନେ ଅତି ଶୀଘ୍ର ଗାନ୍ଧୀ ହେଇପାରିବେ। ମୋର କହିବାର କଥା ଗାନ୍ଧୀ ମୋର ପ୍ରେରଣାର ଉତ୍ସ ସେଇଥିପାଇଁ ସେ ଦେବତା ବୋଲି ନୁହଁ, ସାଧାରଣ ମଣିଷ ଏବଂ ସେ ମଣିଷ ହେବାକୁ ଚେଷ୍ଟା କରୁଥିଲେ ଏବଂ ତାହିଁ ମୋର ତାଙ୍କ ପ୍ରତି ଆକର୍ଷଣ। ଗାନ୍ଧୀ ମଣିଷ ଗାନ୍ଧୀଙ୍କୁ ଆପଣ କେଉଁ ନଜରରେ ଆଉ ଦେଖୁଛନ୍ତି, ଯାହା କବିତା ମାଧ୍ୟମରେ କହୁଛନ୍ତି ତାଠାରୁ ଅଲଗା ଆଉ କେଉଁ ନଜରରେ ଦେଖୁଛନ୍ତି? ଗାନ୍ଧୀକୁ ମୁଁ ଦେଖୁଛି ଜଣେ ପରିପୂର୍ଣ୍ଣ ମଣିଷ ଯିଏକି ଏକ ମଣିଷ ଜୀବନର ବୃହତ୍ତର ଲକ୍ଷ୍ୟକୁ ହାସଲ କରିବା ପାଇଁ ଯାତ୍ରା କରିଥିଲେ। ଗାନ୍ଧୀଙ୍କର ଗୋଟିଏ ଜିନିଷ ମୋତେ ବହୁତ ଭଲ ଲାଗେ, ତା ଗୋଟେ କନଭିକ୍ସନ୍, ଯେଉଁ ବିଷୟରେ ସେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନେଉଥିଲେ, ବହୁ ବୁଝି ଭିତରେ ସିଦ୍ଧାନ୍ତ ନେଉଥିଲେ ଏବଂ ସିଦ୍ଧାନ୍ତଟିକୁ କାର୍ଯ୍ୟକାରୀ କରିବା ପାଇଁ ସେ ଲାଗି ପଡ଼ୁଥିଲେ। ଏଇଟା ହେଉଛି ଗାନ୍ଧୀଙ୍କର ବଡ଼ ଗୁଣ, ତା ମୋତେ ଭଲ ଲାଗେ। ଏବଂ ଅନେକ ସମୟରେ ଆମେ ଶୁଣାଯାଏ ଗାନ୍ଧୀ ମାନେ ଥାର୍ଡ଼ ଡିଭିଜନ୍ ପାଇଥିବା ପିଲା ଗାନ୍ଧୀ ଡିଭିଜନ୍ କୁହନ୍ତି, ମାନେ ଜଣେ ଥାର୍ଡ଼ ଡିଭିଜନ୍ ପାଇଥିବା ପିଲା ତ ଗାନ୍ଧୀ ଡିଭିଜନ୍ କରି କୁହାଯାଏ, କମେଣ୍ଟ କରାଯାଏ। ସେଇଥିରୁ ମୋତେ ପ୍ରେରଣା ମିଳେ ସେ ପିଲା କେତେବେଳେ ମହାମନୁଷ୍ୟ ହେଇପାରିଲା, ମହାମାନବ ହେଇପାରିଲା। ତ ସେ କବିତାରେ ସେଇ ହେଉଛି ସାରାଂଶ, ସମସ୍ତ ଦୁର୍ବଳତା ସତ୍ତ୍ୱେ ଗାନ୍ଧୀଙ୍କ ଭଳି ଜଣେ ହେଇପାରିବ। ଗାନ୍ଧୀ ଏଇ ରକ୍ତମାଂସରେ ଗଢ଼ା ମଣିଷ, ତାଙ୍କର ଯେତେ ସବୁ ଦୋଷ ଦୁର୍ବଳତା ମଧ୍ୟ ଥିଲା ଆମର ମଧ୍ୟ ସେଇ ଦୁର୍ବଳତା ଅଛି, ଆମେ ଚାହିଁଲେ ତାକୁ ଅତିକ୍ରମ କରିପାରିବା, ଯାହା ଗାନ୍ଧୀଙ୍କ ଜୀବନରୁ ଆମେ ପ୍ରେରଣା ପାଉଛୁ। ଆପଣ ଯେବେଠାରୁ କବିତା ଲେଖିଲେଣି ଏବଂ ଏବେ ଯେଉଁ ନୂଆ ନୂଆ ପିଢ଼ି ଯେଉଁମାନେ କବି ଲେଖୁଛନ୍ତି ସେମାନଙ୍କ ପାଇଁ କ'ଣ କହିବେ? ଗାନ୍ଧୀ ଗୋଟେ କଥା କହିଥିଲେ, ଗାନ୍ଧୀକୁ ଜଣେ ବାର୍ତ୍ତା ମାଗିଥିଲା କୌଣସି ଏକ, ଗାନ୍ଧୀ କହିଥିଲେ ମୋ ଜୀବନ ହିଁ ବାର୍ତ୍ତା। ତେଣୁ ତାଙ୍କୁ ଅନୁକରଣ କରି ଗାନ୍ଧୀକୁ ମୁଁ ବୋଧହୁଏ କହିପାରିବି ମୋ କବିତା ହେଉଛି ମୋର ବାର୍ତ୍ତା। ନୂଆ ପିଢ଼ିର ପିଲାମାନେ ମୋ ପରେ ଯେଉଁମାନେ ଲେଖୁଛନ୍ତି ବୟସରେ ଚମତ୍କାର କବିତା ଲେଖୁଛନ୍ତି ସେମାନେ, ମୁଁ ଯେତିକି ମୋର ପୂର୍ବ ପିଢ଼ି ଦ୍ୱାରା ପ୍ରଭାବିତ ମୁଁ ମଧ୍ୟ ସେତିକି ମୋର ପରବର୍ତ୍ତୀ ପିଢ଼ି ଦ୍ୱାରା ପ୍ରଭାବିତ। ତେଣୁ ମୁଁ ଭାବେ ବଡ଼ ସୁଖ ଅବସ୍ଥାରେ ଅଛି, ମୋର ସୁଯୋଗ ଏଇଟା ଯେ ଦୁଇ ପିଢ଼ି, ମୋ ଉପର ପିଢ଼ି ଏବଂ ତଳ ପିଢ଼ି ଉଭୟ ପିଢ଼ି ବହୁତ ଶକ୍ତିଶାଳୀ ଶକ୍ତିମନ୍ତ ଏବଂ ସେମାନଙ୍କ ମଝିରେ ଥିବାରୁ ମୁଁ ନିଜକୁ ସୁରକ୍ଷିତ ମନେ କରେ ଏବଂ ଉଭୟଙ୍କ ଦ୍ୱାରା ମୁଁ ବେଶୀ ଅନୁପ୍ରେରିତ ହେଉଛି। ବହୁତ ବହୁତ ଧନ୍ୟବାଦ ରକ୍ଷକ ବାବୁ। ଏ ଥିଲେ ରକ୍ଷକ ନାୟକ, ଜଣେ କବି, ସରକାରୀ କାର୍ଯ୍ୟରେ ଥିଲେ ମଧ୍ୟ ତିନୋଟି କାର୍ଯ୍ୟକୁ ସେ ସମତୁଲ କରିପାରିଛନ୍ତି ଏବଂ ଗାନ୍ଧୀଙ୍କ କଥା ଯାହା କହିଛନ୍ତି ନିଶ୍ଚିତ ଭାବେ ମୁଁ ଆଶା କରିବି ଆଗାମୀ ପିଢ଼ି ତାଙ୍କଠାରୁ କିଛି ପ୍ରେରଣା ପାଇବେ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି, ନମସ୍କାର।